अर्गस अपडेट को स्वागत कर प्रथम नजर पकेबा हेडलाइंस पर कटक एसीबी मेडिकल इक्मो मेडिसिन लोकार्पण 9 इक्मो मेसीन उद्घाटन कले मुख्यमंत्री नवीन पटनायक समस्त क्रिटिकल कोविड रोगी पाइबे मागणा चिकित्सा मुख्यमंत्री कटक गस्त को बीजेपी विरोध कला पताका देखा विरोध कले बीजेपी कर्मी संख्यालघु मोर्चा सभापति समेत 7 कर्मी को उठाई नेला पुलिस आसंता अधिवेशन सुरखुरी चल सर्वदल बैठक में निष्पत्ति सबु विधायक मंत्री आंटीबॉडी टेस्ट दिनक 5 घंटा हो गृह कार्य एथर राज्य मरुड़ी स्थिति संभाव्य तृतीय लहर प्रस्तुति और महंगा डबल मर्डर प्रसंग उठाइब बीजेपी राज्य में पुणि 69 जीवन नेला कोरोना कटकु सर्वाधिक 38 मृत्यु 24 घंटे 816 नुआ पॉजिटिव खोर्धार सर्वाधिक 291 चिन्ह सेपटे स्वास्थ्य निर्देशकों सूचना राज्य में पार्वण पर आसव नुआ गाइडलाइन खोर्धा बेगुनिया तालिबानी शासन मानववाद ना बर्बरतार वीडियो वायरल संगठन में सामिल न होवार निर्धुम माड़ पुलिस कहला अभियोग आसले कार्यानुष्ठान कटक एसीबी मेडिकल 9 इक्मो मेसीन उद्घाटन कले मुख्यमंत्री नवीन पटनायक एसीबी मेडिकल कार्डियोवास्कुलर विभाग में निजे मुख्यमंत्री आसी यार उद्घाटन करछन्ति देशर एकाथर के 9 इक्मो मेसीन व्यवस्था एसीबी रे करा जायछि या समस्तक पई संपूर्ण मागणा सेवा बोली सूचना दिया जायछि प्रिय भाई और भोनी माने नमस्कार आपन जानती आज आमर कटक एससीबी मेडिकल कॉलेज एंड हॉस्पिटल रे 9 इक्मो मशीन मु ओडिशा बासिन को पाई डेडिकेट कॉलेज ईस्टर्न इंडिया रे एहा सबुथरु बड़ो इक्मो यूनिट क्रिटिकल कोविड पेशेंट मानकु आउ बाहर को जीवा दरकार नहीं ए यूनिट पाई हाईली क्वालिफाइड मेडिकल प्रोफेशनल मानकु नियुक्त करा जायछि एक्मो ट्रीटमेंट बहुत कॉस्टली किंतु राज्य सरकार मागना रे एही सेवा जोगाई देबे एथिरे जहाँ भी खर्चा हेबो ता लोकों को उपरे पड़िब नहीं आपन को सरकार सब खर्च बहन करेंगे सेकेंड वेव स्मृति बहुत कष्टदायक लॉकडाउन एवं रिलैक्स किंतु विपद दूर होई नहीं थर्ड वेव मुकाबला पाई आमको सतर्क रहा एथिरे पिला माने बेसी इनफेक्टेड हेबे बोली एक्सपर्ट माने कहउछंती तेणु आम पिला को सुरक्षा पाई कोविड नियम को आमको कड़ाकड़ी भाव पालन करने को हेबो मोर अनुरोध आपन माने मास्क पिंधातु हाथ धोतु सोशल डिस्टेंस मेंटेन करतु निजे सुरक्षित रहंतु पिला मान को सुरक्षित रखंतु बंदे उत्कल जननी सेपटे मुख्यमंत्री कटक गस्त को बीजेपी विरोध मुख्यमंत्री गस्त को कलापता देखा विरोध करते बीजेपी कर्मी संख्यालघु मोर्चा सभापति सिकंदर अली समेत 7 जन बीजेपी कर्मी को उठाई नहीं पुलिस कटक व्यापक अव्यवस्था को नहीं मुख्यमंत्री को विरोध बीजेपी कर्मी उद्घाटन दृढ़ विरोध कटकवासी आज नाला नर्दमा पानी रे वर्षा पानी रे बुड़ी गछंती कटक रे डेंगू व्यापुची कटक रे मलेरिया व्यापुची कोविड बेले नवीन
କଟକରେ କରୋନା ପରିଚାଳନାରେ ଅବ୍ୟବସ୍ଥା ଏ ସବୁ ଭିତରେ ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଦେଖେଇବା ପାଇଁ ଆଗକୁ ନିର୍ବାଚନ ଅଛି ଏ ସବୁକୁ ଏଇଥିପାଇଁ ବିରୋଧ କରୁଛୁ ଏକମୋ ମେସିନ୍ ଲାଗିବା ବହୁତ ବଢ଼ିଆ କଥା କିନ୍ତୁ ଇଟ୍ ଇଜ୍ ଟୁ ଲେଟ୍ ବହୁତ ବିଳମ୍ବରେ ଏକମୋ ମେସିନ୍ ଲଗେଇଲେ 9 ମାସ ହେଲାଣି ଚିତ୍କାର କରୁଛନ୍ତି ଲୋକ ଏସବୁ ଅବ୍ୟବସ୍ଥାକୁ ଆମେ ଘୋର ବିରୋଧ କରୁଛୁ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛୁ ରାଜ୍ୟରେ ପାର୍ବଣ ସମୟରେ ଜାରି ରହିବ କଟକଣା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡ୍ଲାଇନ୍ ଆଣିବେ ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବେ ସ୍ଥିତି ଭଲ ଅଛି ଆକଳନ ଅନୁସାରେ ତୃତୀୟ ଲହରେ ପିକ୍ ବଢ଼ିପାରେ ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ମୁଁ କହିଲି ନା ପାର୍ବଣରେ ଆମର ଗଣେଶ ପୂଜାରେ ସବୁ ପ୍ରକାର ପୂଜା ଆରମ୍ଭ ହୁଏ ଗଣେଶ ପୂଜା ଅଛି ଦୁର୍ଗା ପୂଜା ଅଛି ଲକ୍ଷ୍ମୀ ପୂଜା ଅଛି ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର ସୋସିଆଲ୍ ଡିଷ୍ଟାନ୍ସିଂ ଇଜ୍ ଏ ମେଜର୍ ଫ୍ୟାକ୍ଟର କଂଗ୍ରିଗେସନ୍ ଆମେ କରିବା ନାହିଁ ସେଟା ଗୋଟେ ମେଜର୍ ଫ୍ୟାକ୍ଟର ଭାରତ ସରକାରଙ୍କର ବି ଏହା ଉପରେ ଗାଇଡ୍ଲାଇନ୍ ଅଛି ଖାଲି ତ ଆମ ଓଡ଼ିଶାରେ ପାର୍ବଣ ନାହିଁ ଦେଶ ସାରା ପାର୍ବଣ ଅଛି ତେଣୁ ସବୁ ପ୍ରକାର ଜିନିଷକୁ ବିଚାର କରିକି ସରକାରଙ୍କ ତରଫରୁ ଠିକ୍ ଟାଇମ୍ରେ ଗାଇଡ୍ଲାଇନ୍ ଆସିବ ଆମର ବର୍ତ୍ତମାନ ଯେତେବେଳେ ବଢ଼ିବ ପିକ୍ ଆସିବ ଯେଉଁଟା ଏକ୍ସପର୍ଟମାନେ ଦେଉଛନ୍ତି ଆସିପାରେ ଆମେ ତ ଏଭ୍ରିଡେ ଆନାଲାଇଜ୍ କରୁଛନ୍ତି କେତେ ଆସୁଛି କ'ଣ ଆଜିର ଆନାଲିସିସ୍ରେ ଆମର ଯାହା ଅଛି ଆମର ଠିକ୍ ଅଛି ଆମେ ବି ଯାଇଥିଲେ 10,000 ପିକ୍କି ଯାଇଥିଲେ ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ ତାକୁ ବି ଆମେ ସାମ୍ନା କରିଥିଲେ ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ମାନେ ସାମ୍ନାସାମ୍ନି ହେବା କଥା ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି ପ୍ରେଡିକ୍ସନ୍ କରାହେଉଛି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ରାଜ୍ୟରେ ପୁଣି 69 ଜୀବନ ନେଇଛି କରୋନା କଟକରୁ ସର୍ବାଧିକ 38 ଜଣ ଜଗତସିଂହପୁରରୁ 9 ମୃତକ ରହିଛନ୍ତି ସେପଟେ 24 ଘଣ୍ଟାରେ 816 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଥିରେ 475 କ୍ୱାରେଣ୍ଟିନ୍ରୁ ଓ 341 ଲୋକାଲ୍ କେସ୍ ରହିଛି ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 106 ଜଣ ପଜିଟିଭ୍ ରହିଛନ୍ତି ଖୋର୍ଦ୍ଧାରୁ 291 କଟକରୁ 116 ବାଲେଶ୍ୱରରୁ 46 ଜଗତସିଂହପୁରରୁ 34 ପୁରୀରୁ 20 ଓ ଷ୍ଟେଟ୍ ପୁଲ୍ରୁ 62 ଜଣ ରହିଛନ୍ତି ରାଜ୍ୟରେ 8,271 ଆକ୍ଟିଭ୍ କେସ୍ ରହିଥିବା ବେଳେ 98,884 ଜଣ ସୁସ୍ଥ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓଡ଼ିଶାରେ ଶାସକ ଦଳ ବାରମ୍ବାର କେନ୍ଦ୍ରର ବିଭିନ୍ନ ଯୋଜନାକୁ ହଡପ କରୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶା ଚାଷୀଙ୍କୁ ବଞ୍ଚିତ କରିଛି ବିଜେଡି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମିଥ୍ୟା ପ୍ରଚାର କରିଛି ଦଳ ଦୋଷ ଦେଇ ଚାଷୀଙ୍କ ଯେଉଁ ହିତକୁ କେନ୍ଦ୍ର ସରକାର କରୁନାହାନ୍ତି ଠିକ୍ସେ ବୋଲି ତାକୁ ପ୍ରମାଣିତ କରିବା ପାଇଁ ସେ ଏଭଳିଆ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 13 ଜାନୁଆରୀ 2016 ଆରମ୍ଭ ହୋଇଥିଲା ଏବଂ ଏଇଟା ଗୋଟେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲେକ୍ସିପ୍ ପ୍ରୋଗ୍ରାମ ଆଗରୁ 2016 ପୂର୍ବରୁ ଚାଷରେ ଯଦି ନ୍ୟାଚୁରାଲ କାଲାମିଟିରେ କିଛି କ୍ଷୟକ୍ଷତି ହେଲା ଫ୍ଲଡ୍ ହେଲା ଡ୍ୟାମେଜ୍ ହେଲା ଆର୍ଥକ୍ୱେକ୍ ହେଲା ମରୁଡ଼ି ହେଲା ଏଥିରେ କିଛି ଫସଲ ବୀମାରେ ବୀମା ରାଶି ପାଉନଥିଲେ କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଫସଲ ବୀମା ଘୋଷଣା କରିବା ପରେ ସାରା ଭାରତବର୍ଷରେ ପାଖାପାଖି ଆପଣଙ୍କର 23 କୋଟିରୁ ଉର୍ଦ୍ଧ୍ୱ ଚାଷୀ ତାର ଲାଭବାନ ହେଉଛନ୍ତି ଆପଣମାନେ ଯଦି ନିଜେ ପର୍ସନାଲି କୌଣସି ପର୍ସନାଲ ଇନ୍ସୁରାନ୍ସ କରିଥିବେ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କମ୍ପାନୀର ଫଳ କେମିତି ମିଳେ ଆପଣଙ୍କର ଅସୁବିଧା ସମୟରେ ତାହା ଜାଣିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଯେଉଁ ଚାଷୀ ଖରିଫ ଋତୁରେ 2% ରବି ଋତୁରେ 1.5% ଆଉ ଆପଣଙ୍କର ଜାତୀୟ ଫସଲ କିମ୍ବା ଉଦ୍ୟାନ ଫସଲରେ 5% ପ୍ରିମିୟମ ଦେଇକରି ସେମାନେ ତାଙ୍କର ଚାଷକୁ ଏନସିଓର କରିପାରିବେ
आपण माने देखंतु जे ओडिशा रे प्रधानमंत्री फसल बीमा योजना रे पाखापाखी 1.7 करोड़ चासी 60 हेक्टर जमी पाई 35,526 कोटी टंकार बीमा करिछंती एवं ओडिशा चासिंक द्वारा एही योजना रे 702 कोटी टंका पैठ करा जायतिला एवं सेथिरे 27.88 लक्ष चासी उपकृत होइछंती एवं आपणकर 4,600 कोटी टंका प्रदान करा जायछि पाखापाखी एही प्रीमियम जेतकी देइथिले तार 6 गुण रु अधिक से माने पाई सारिछंती त बिजु जनता दल जो कहउछंती जे ओडिशा रा चासी को भुआ बुलेवा पई प्रधानमंत्री फसल बीमा योजना रो जो सेटलमेंट हो नाही ताहा संपूर्ण मिथ्या एवं तथ्य आधार रे एहा आधारित नहे आउ गोटे कथा सेमानकर अभिजोग होउची जे केंद्र सरकार बीमा कंपनी रो चयन करिथांती एटा मध्य संपूर्ण भूल बीमा कंपनी रो चयन प्रक्रिया बिडिंग माध्यम रे ओडिशा सरकार ही करिथांती 2019 कुड़े आर्थिक वर्ष रे ओडिशा सरकार एसडीएफसी इरागो ओरिएंटल इंश्योरेंस रिलायंस जनरल इंश्योरेंस रॉयल सुंदरम भली कंपनी को सेमाने चयन करिथिले आउ आपण माने जानिछंती जे सारा भारत वर्ष रे प्रधानमंत्री फसल बीमा योजना रे 5 राष्ट्रायत कंपनी एवं 18 साधारण बीमा कंपनी एनरोल्ड हेछंती एही मध्यरु ओडिशा सरकार तांकर ए जो कंपनी गुडा को चयन करिथान आउ जेते बेले प्रधानमंत्री फसल बीमा योजना रो क्रॉप कटिंग होइथाय ओडिशा सरकारंकर तीनोटी विभाग एथिरे इन्वॉल्व हेथांती एग्रीकल्चर विभाग कोऑपरेशन विभाग आउ रेवेन्यू डिपार्टमेंट आउ एहा स्थिरीकृत होइथाय आपनकर सैटेलाइट चित्र माध्यम रे एवं को जागा रे ताकू बीमा कंपनी एही तीनिटी विभाग सहित जीव एवं क्रॉप कटिंग करिवो आउ तार एवरेज को नेइकरी एमाने कंपनी रो प्रीमियम फिक्स हेई थाए एथिरे ओडिशा सरकार को गोटे कथा बिजु जनता दल सरकार को पचारिबा को चाहुची जे जेते बेले एही कंपनी गुडाक जेते बेले फील्ड सर्वे करूछंती एवं क्रॉप कटिंग समय रे व्यापक दुर्नीति करूछंती स्टेट गवर्नमेंट रो एही तीनिटा विभाग एही विभाग को द्वारा आजि जदि चासी क्षतिग्रस्त होउछंती एवं एवं प्रधानमंत्री फसल बीमा योजना रे तार फायदा पाउ नाहंती तो ओडिशा सरकारंकर एग्रीकल्चर रेवेन्यू आउ आपणकर कोऑपरेशन डिपार्टमेंट कर दोष दुर्बलता एवं ठीक हिसाब रे ग्राउंड स्तर रे इम्प्लीमेंटेशन हो नाही ए जो क्रॉप कटिंग रो पैटर्न सेथि पई एमाने आजि चासी क्षतिग्रस्त मुझे गोटे एग्जाम्पल देवा चाहिबी जे ओडिशा सरकार जेते बेले प्रीमियम कंपनी ए जो फसल बीमा कंपनी रो पंजीकरण एवं टेंडर माध्यम करी थांती समाने ओडिशा को 6 क्लस्टर रे विभक्त करी छन जेमिति कि मु बलांगीर डिस्ट्रिक्ट रो आउछि बलांगीर गोटे क्लस्टर जो थरे कि जगतसिंहपुर डिस्ट्रिक्ट ताकू सेथिरे इनक्लूड करा हिछि तो आपण भावंतु जे क्लाइमेटिक कंडीशन ऑफ द बलांगीर डिस्ट्रिक्ट आउ क्लाइमेटिक कंडीशन ऑफ द जगतसिंहपुर डिस्ट्रिक्ट एबे सारा ओडिशा रे पाखापाखी 27 जिल्ला रे मरुड़ी आसन्न तो एबे प्रधानमंत्री फसल बीमा योजना रे लोक आशा बांधी छंती जो माने करी छंती तार पैसा पाइबा पाई जदि जियोग्राफिकल डिफरेंस देखिबे बलांगीर आउ जगतसिंहपुर रो तो क्लस्टर कंपनी बाकू सुहेबा पाई एवं क्लस्टर कंपनी को से माने मुनाफा देबा पाई ए भलिया जियोग्राफिकल कंडीशन को लेकिन क्लस्टर करिछंती एवं क्लेम सेटलमेंट रे जो आक्षेप करिछंती एहा सत्य तथ्य उपरे आधारित नुहे मु गुटे स्टैटिस्टिक्स आपणक सामना रे रखिबा को चाहिबी जे 2016-17 मसीहारु 2019-20 पर्यंत गुटे क्यूमुलेटिव फिगर रे प्रधानमंत्री फसल बीमा योजना रे सारा भारत वर्ष रे 23 कोटी चासी एनरोल्ड हेछंती एवं तार तार सुफल पाउछंती ओडिशा रे आपणकर फार्मर प्रीमियम अमाउंट देइछंती 702 कोटी ग्रॉस प्रीमियम हैला
ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 4,613 କୋଟି ଏବଂ କ୍ଲେମ୍ ହେଇଛି 4,600 କୋଟି ଏବଂ ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ହେଇଛି 4,560 କୋଟି ମାନେ 99.13% ଅଫ୍ ଦ ଟୋଟାଲ କ୍ଲେମ୍ ଟୋଟାଲ ସେଟଲମେଣ୍ଟ ହେଇସାରିଛି ଆଉ ଯେଉଁ ଇସ୍ୟୁ ଗୁଡ଼ାକୁ କ୍ଲେମ୍ ସେଟଲମେଣ୍ଟ କଥା କହୁଛନ୍ତି ଯେ ଭାରତ ସରକାର କରୁନାହାନ୍ତି ଯେତେବେଳେ ବିଜୁ ଜନତା ଦଳର ଇସାରାରେ ଆପଣଙ୍କର କଲେକ୍ଟର ହେଉଛନ୍ତି ତାର ଡିଷ୍ଟ୍ରିକ୍ଟର ହେଡ୍ ତାଙ୍କ ପାଖରେ ଜିଲ୍ଲାପାଳ ମାନେ ଯେଉଁ ତିନି ଡିପାର୍ଟମେଣ୍ଟର କୋଡ଼ିନେସନ ଏବଂ ଇମ୍ପ୍ଲିମେଣ୍ଟେସନ ପ୍ରୋସେସକୁ ଠିକ୍ ଭାବରେ ତଦାରଖ କରୁନାହାନ୍ତି ସେଥିପାଇଁ ଗାଁର ଗୋଟିଏ ସୀମାରେ ଆପଣଙ୍କର ପ୍ରିମିୟମ ଇନ୍ସୁରାନ୍ସ ପାଉଛନ୍ତି ଆଉ ଗୋଟେ ସୀମାରେ ଇନ୍ସୁରାନ୍ସ ପାଉନାହାନ୍ତି ଏଥିପାଇଁ ରାଜ୍ୟ ସରକାର ଜିଲ୍ଲାର ପଦାଧିକାରୀ ରେଭିନ୍ୟୁ ଡିପାର୍ଟମେଣ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ କୋଅପରେସନ ଡିପାର୍ଟମେଣ୍ଟ ହିଁ ଦାୟୀ ଆଉ ଗୋଟେ ସେମାନେ ଅଭିଯୋଗ କରିଛନ୍ତି ଯେ ଦେଶର 6ଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓଡ଼ିଶା ଗୁଜୁରାଟ ଝାଡ଼ଖଣ୍ଡ ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇନାହାନ୍ତି ଏହା ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ନିଶ୍ଚିତ ଭାବରେ ଏଇଟା ଅସତ୍ୟ ଆପଣ ଯଦି ଗୋଟେ କ୍ୟୁମୁଲେଟିଭ ଫିଗର ଯେଉଁଟା ଦେଖି ଯିବ ଆପଣଙ୍କୁ ଦିଆଯିବ ଏଥିରେ ଦେଖିବେ ଯେ ଆନ୍ଧ୍ରପ୍ରଦେଶ ବିହାର ଆଉ ଗୁଜୁରାଟ ତେଲେଙ୍ଗାନା ସବୁ ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜୁରିସଡିକ୍ସନରେ ଅଛନ୍ତି ଗୁଜୁରାଟରେ ପାଖାପାଖି 95% ସେଟଲମେଣ୍ଟ ହେଇଛି ବିହାରରେ 100% ସେଟଲମେଣ୍ଟ ହେଇଛି ଏବଂ ଆନ୍ଧ୍ରପ୍ରଦେଶରେ 99.69% ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ପ୍ରିମିୟମ ସେଟଲମେଣ୍ଟ ହେଇଛି ତ ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ର ସରକାର ବୀମା କମ୍ପାନୀକୁ ନିଯୁକ୍ତି କରୁଛନ୍ତି ଏବଂ ହଜାର ହଜାର କୋଟି ବୀମା କମ୍ପାନୀ ଲାଭଖର ହେଉଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟ ଏବଂ ତଥ୍ୟ ଆଧାରିତ ନୁହେଁ ଏହା ବିଜୁ ଜନତା ଦଳ ଚାଷୀଙ୍କୁ ଗୋଟେ ଭୂଆଁ ବୁଲେଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛି ଆପଣଙ୍କ ପାଖରେ ମୁଁ ତଥ୍ୟ ସହିତ ଇସ୍ୟୁ ରଖିଲି ଏବଂ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟ 2000 ଖବର ଜାରି ରହିବ ସାମାଜିକ ବ୍ରେକ୍ ଆସନ୍ତା 1ରୁ ଆରମ୍ଭ ହେଉଥିବା ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି ସମସ୍ତଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ ସବୁ ବିଧାୟକ ଏବଂ ମନ୍ତ୍ରୀଙ୍କର ହେବ ଆଣ୍ଟିବଡି ଟେଷ୍ଟ ଯେଉଁଦିନ କରୋନା ଟେଷ୍ଟ ହେବ ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ ଅଧିବେଶନରେ ଷ୍ଟାର୍ ପ୍ରଶ୍ନ ରହିବ ଶନିବାର ବିଧାନସଭା ଚାଲିବ 10:30 ଆରମ୍ଭ ହୋଇ 1:30 ଏବଂ ଅପରାହ୍ନରେ 4:00-6:00 ଯାଏଁ ଗୃହ କାର୍ଯ୍ୟ ଚାଲିବ ଦିନକୁ 5 ଘଣ୍ଟା ହେବ ଗୃହ କାର୍ଯ୍ୟ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ବିଜେପି 4ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ ଗତଥର ଭଳି ବିଧାୟକ ମନ୍ତ୍ରୀ ବସି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ ବିଧାୟକମାନେ ଓକାକ୍ ବିଲ୍ଡିଂ ଲୋକସେବା ଭବନ ଏବଂ ଅନ୍ୟ ସ୍ଥାନରେ ଭିସି ମାଧ୍ୟମରେ ବି ବସିପାରିବେ ହାଉସ୍ରେ କୌଣସି କାଗଜ ଦିଆଯିବନି ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ସେ ଚାହିଁଲେ ଭିଡ଼ିଓ କନ୍ଫରେନ୍ସିଂରେ ଯୋଗ ଦେଇପାରିବେ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍ ସରକାରୀ ଦଳ 35 ମିନିଟ୍ କହିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ପୂର୍ବରୁ କୋଭିଡ୍ ନିୟମ ମାନି ଯେମିତି ବିଧାନସଭା ଚାଲୁଥିଲା ସେମିତି ଚାଲିବ ରାଜ୍ୟରେ ମରୁଡ଼ି ସ୍ଥିତି ସମ୍ଭାବ୍ୟ ତୃତୀୟ ଲହର ପ୍ରସ୍ତୁତି ମହଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ସେଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ବିଧାନସଭା ସୁରୁଖୁରୁରେ ଚାଲିବା ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ବୈଠକରେ ସମସ୍ତେ ତାଙ୍କ ମତ ଦେଇଥିଲେ ତେବେ ରାଜ୍ୟରେ ମରୁଡ଼ି ସ୍ଥିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଶିକ୍ଷକ ଅଭାବ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ କଂଗ୍ରେସ ସମସ୍ତ ବିରୋଧୀ ଦଳ ଏବଂ ତେଜେଇ ବେଞ୍ଚର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଉ ବିଧାୟକମାନଙ୍କୁ ନେଇକରି ଏକ ବୈଠକ ହୋଇଥିଲା ଯେଉଁ ବୈଠକରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ାକ ପାସ୍ ହୋଇଥିଲା ନମ୍ବର ୱାନ୍ ଦିସ୍ ଟାଇମ୍ ଦେର୍ ୱିଲ୍ ବି ଷ୍ଟାର୍ କୋଶ୍ଚିନ୍ ଆଗରୁ କୋଶ୍ଚିନ୍ ନଥିଲା ଉତ୍ତର ଷ୍ଟାର୍ କୋଶ୍ଚିନ୍ ହେବ ଶନିବାର ଦିନ ବିଧାନସଭା ବସିବ
ବିଧାନସଭାର ପ୍ରଥମ ଦିନ ସକାଳ 11:00 ଦିନ 1:30 ପର୍ଯ୍ୟନ୍ତ ଆଉ ମଧ୍ୟାହ୍ନ 4:00-6:00 ପର୍ଯ୍ୟନ୍ତ ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30-1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4:00-6:00 ପର୍ଯ୍ୟନ୍ତ ବୈଠକ ହେବ। ସବୁଦିନ ଆଡଜର୍ଣ୍ଣମେଣ୍ଟ ମୋସନ ଡିସ୍କସନ୍ ରହିବ। ସେଇଥିରୁ ଭାରତୀୟ ଜନତା ପାର୍ଟି 4 ଦିନ ତାଙ୍କର ଆଡଜର୍ଣ୍ଣମେଣ୍ଟ ମୋସନ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ। ସିଟିଂ ଆରେଞ୍ଜମେଣ୍ଟ ଗତଥର ଯେମିତି ହେଇଥିଲା ସେମିତି ବିଭିନ୍ନ ଜାଗାରେ ହେବ। ଦ୍ୱିତୀୟ ଲହର ଯେଉଁ କରୋନା ଆସୁଛି ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରୁଛନ୍ତି ମୁକାବିଲା କରିବା ପାଇଁ, ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶା, ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି ଏ ବିଷୟରେ ଆଲୋଚନା କରିବା। ଅନେକ ସମୟରେ ନ୍ୟାୟପାଳିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁଭବ ହୁଏ, ଯଦିଓ ବିଳମ୍ବ ହେଇଛି ତଥାପି ଆମେ ନିଶ୍ଚିତ ଭାବେ ଆଶ୍ୱସ୍ତ ହେବୁ ଯେ ନ୍ୟାୟପାଳିକା ଏହି ମାମଲାରେ ପୀଡ଼ିତାଙ୍କୁ ବା ପୀଡ଼ିତଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଆମେ ହାଉସରେ ଏକାଠି ବାର ଏହି ପ୍ରସଙ୍ଗରେ ବରାଳଙ୍କର ହତ୍ୟା ମାମଲାକୁ ଆମେ ଆଣିକି ହାଉସ ଷ୍ଟଲିଂ କରୁଛୁ, ତେଣୁ ଆମେ ଯେ କଥା ନୂଆ ବା ନୂଆ ପ୍ରସଙ୍ଗ ଉତ୍ଥାପନ କରିବୁ ସେମିତି କିଛି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଭୁବନେଶ୍ୱରରେ ରାଜଧାନୀରେ ରାଲି ହୋଇଛି, ସଭା ହୋଇଛି, ପ୍ରତିବାଦ କରାହୋଇଛି, ସେ ସ୍ଥାନକୁ ଯାଇ ମଧ୍ୟ ଆମ ଲିଡ଼ରମାନେ ସେଠି ସର୍ଭେ କରିଛନ୍ତି, ବିଭିନ୍ନ କଥା ହୋଇଛି ହୋଇନି ନାହିଁ। ଭୟଙ୍କର ମରୁଡ଼ି ଦେଖାଦେଇଛି, ଦରଦା ଭୋଉ ହୋଇ ବଢ଼ି ଚାଲିଛି, ବେକାରୀ ସମସ୍ୟା ଉତ୍କଟ, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ତଳଠୁ ଉପର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ, ଅନେକ ଜାଗାରେ ପିଇବାର ପାଣି ମିଳୁନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ, ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ସବୁ କ'ଣ କ'ଣ ସବୁ ସ୍କୁଲ ନାଁ ଦେଇକରି ଏକଦମ ଲୋକଙ୍କୁ ଆକର୍ଷଣ କଲା ଭଳିଆ କରାଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି, ବିନା ମାଷ୍ଟରରେ ପାଠ କେମିତି ପଢ଼ିବେ ଆଉ କେମିତି ସୁନ୍ଦର ଚକ୍ଚକ୍ କରିବେ ସ୍କୁଲ ବୁଝାପଡ଼ୁନି, ଏସବୁ ବିଷୟ ଆଲୋଚନା ଅଛି। ବ୍ରାଉନ୍ ସୁଗାର ବେପାରୀ ସନ୍ଦେହରେ ଜଳେଶ୍ୱର ରାଜପୁର ବସ୍ତିରେ ପୋଲିସର ଚଢ଼ାଉ, 6 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଅଟକ ମଧ୍ୟରେ 5 ମହିଳା ଥିବା ସୂଚନା ମିଳିଛି। ଆଜି ସକାଳୁ ଜଳେଶ୍ୱର ଅବକାରୀ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହିତ 150 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ସବୁ ହେଉଛି ବୁଲେଟିନ୍ କୋଡ଼ ରଖିବା, ନମସ୍କାର।